वीडियो कवर
ঘরে সঙ্গে নারী পরিবার নিজ গ্রামে মজুরিরে ছেলে সরকার বাড়ি ছেলে সরকার পুষ্টিকর কাজ বলি রানিয়া বিহান চাষী ମାନଙ୍କୁ ଯୋଗାଇ ଦେଉଛନ୍ତି ଧାନ ଖାଇ ଦେଉଛନ୍ତି ଧାନ କାଜୁ ଲେମ୍ବୁ ଲିଚୁ ଆମ୍ବ ବାଡ଼ି ପୋଖରରେ ସରକାର ଯୋଗାଇଲେ ଚାଷ କରିବାରେ ଭାଇ ଚାଷ କରିବାରେ ପୁଷ୍ଟିକର କାର୍ଯ୍ୟ ବୋଲି ମାନିଆ ବିହାନ ଚାଷୀମାନଙ୍କୁ ଯୋଗାଇ ଦେଉଛନ୍ତି ଧାନ ଖାଇ ଦେଉଛନ୍ତି ଭିନ୍ନକ୍ଷମ ମାନଙ୍କୁ ସମାଜରେ ସମ୍ମାନ ଆର୍ଥିକ ସହାୟ ଦେଲେ ସେ ଦେଉଛ ସ୍ଥାନ ଭାଇ ଦେବେ ଉଚ୍ଚ ସ୍ଥାନ ପୁଷ୍ଟିକର ଖାଦ୍ୟ ବୋଲି ମାନିଆ ବିହାନ ଚାଷୀମାନଙ୍କୁ ଯୋଗାଇ ଦେଉଛନ୍ତି ଧାନ ଖାଇ ଦେଉଛନ୍ତି ଭିନ୍ନକ୍ଷମ ଶାସକର ପୁନର୍ବାସ ବିକଳାଙ୍ଗ ମାନଙ୍କ ପାଇଁ ଅଟେ ବରଦାନ ଭାଇ ଅଟେ ବରଦାନ।